ଦମନ ଅପଡେଟ୍ସ। ଦମନ ସମସ୍ତଙ୍କୁ ଜଣାଶୁଣା, କାହାକୁ ଅଛପା ନାହିଁ। ତ ଫାର୍ଷ୍ଟ ଅପଡେଟ୍ ହେଉଛି, ଆଜିର ଯେଉଁ ସଣ୍ଡେ ପୋଷ୍ଟ ଦେଇଥିଲା, ସେଥିରେ ଦମନର ହେଡ଼ିଂ ଥିଲା "A spark in the dark"। ବହୁତ ଖୁସି ଲାଗିଲା ଦେଖିକି ଆଜିର ପୋଷ୍ଟଟି। ମାନେ ଘନ ଅନ୍ଧାର ଭିତରେ ଯଦି ଗୋଟେ ଛୋଟ ଜୁଳୁଜୁଳିଆ ପୋକଟେ ଯଦି ବି ଲାଇଟ୍ କରେ, ଗୋଟେ ଆଶାର ସଞ୍ଚାର ଯେମିତି ହେଇଥାଏ ନା, ବର୍ତ୍ତମାନ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ପାଇଁ ସେଇଭଳି ଗୋଟେ ଆଶାର ସଞ୍ଚାର ହେଇଛି। ସେଥିରେ ସବୁଠୁ ଅଧିକ ଖୁସି ଲାଗିଲା କ'ଣ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବର୍ତ୍ତମାନ ଯେଉଁମାନେ +2 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ସେକେଣ୍ଡ ଇୟର୍ର ମାନେ ନନ୍ ଡିଟେଲ୍ର ଗୋଟେ ଚାପ୍ଟର ଅଛି, ଯାହା ନାଁ ହେଉଛି ଦ ଡକ୍ଟର୍ସ ୱାର୍ଡ଼। ସେଥିରେ ଡକ୍ଟର ରମନ ବୋଲି ଜଣେ କ୍ୟାରେକ୍ଟର ଅଛନ୍ତି। ସେଇ କ୍ୟାରେକ୍ଟର ସହିତ ଏ ଫିଲ୍ମକୁ ଆଜି ଲିଙ୍କ କରିକି ଏ ପୋଷ୍ଟଟା ଡିସ୍କ୍ରାଇବ୍ କରିଛି। ବହୁତ ଖୁସି ଲାଗିଲା। ସେକେଣ୍ଡ ଅପଡ଼େଟ୍ ହେଉଛି, ଆଉ ଗୋଟେ ପୋଷ୍ଟରେ ସେମିତି ମୁଁ ଆଜି ପଢ଼ିଲି, ସେଇଠି ଲେଖା ହେଇଛି ଯେ "Two new films signal there is hope for Odia movie industry" ବା ଦୁଇଟା ନୂଆ ଫିଲ୍ମ, ଯିଏକି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଯେଉଁ ଚିରାଚରିତ ଯେଉଁ ପ୍ରଥା ଅଛି ଯେ କପି କରୁଛନ୍ତି କି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ସୁପ୍ତ ଭାବରେ ଶୋଇଛି, ଏ ଟୋଟାଲ୍ ଇତିହାସକୁ ପଲଟେଇକି ରଖିଦେବେ। ଗୋଟେ ତ ଦମନ ଏବେ ଦେଖିଲେ, ଆଉ ଗୋଟେ ମୁଭି ପ୍ରତୀକ୍ଷା ଆସୁଛି। ତା ଉପରେ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚେଇବି, ବଦଳେଇ ପାରିବେ। ଆଉ ଗୋଟେ ଏଇଠି ମୁଁ କ୍ଲିଅର୍ କଟ୍ ହେଲି ଯେ ଦମନର ବଜେଟ୍ ହେଉଛି 1 କ୍ରୋର୍ ରୁପିଜ୍। ଆଜି ଭିତରେ ସେ 2 କ୍ରୋର୍ ପ୍ଲସ୍ ଇନକମ୍ କରିସାରିଛି। ଓଡ଼ିଶାରେ 51ଟା ଥିଏଟରରେ ପଡ଼ିଛି ଓ ଓଡ଼ିଶା ବାହାରେ ନଅଟା ସିଟିରେ ଦମନ ଅଲରେଡ଼ି ଲଞ୍ଚ ହେଇସାରିଛି। ସବୁ ସୋଜ୍ ଗୁଡ଼ାକ ହାଉସଫୁଲ୍ ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଫିଲ୍ମି ଫିଭର, ଯାହାର ୟୁଟ୍ୟୁବ୍ ସବସ୍କ୍ରାଇବର୍ ଅଛନ୍ତି 6.64 ଲାଖ, ଯିଏକି ବଲିଉଡ଼ରେ ବହୁତ ଜଣାଶୁଣା, ସେ ମିଟିଂରେ ଯାହା ବି କନଭରସେସନ୍ ହେଉଛନ୍ତି, ବହୁତ ମାନେ ଇଣ୍ଡଷ୍ଟ୍ରିର ଗୋଟେ ଚେଞ୍ଜିଂ ଲେବୁଲ୍ରେ କଥାବାର୍ତ୍ତା ହେଉଛନ୍ତି। ଆପଣମାନେ ଶୁଣିପାରିବେ ଯେ ଦମନର ହିନ୍ଦୀ ଡବ୍ ଅଲରେଡ଼ି ଇନ୍ ପ୍ରୋସେସ୍। ଦମନର ଟ୍ରେଲର୍ ଯେଉଁଟା ହିନ୍ଦୀରେ ବାହାରିଥିଲା, ସେଇଟା ରିଲିଜ୍ ହେଇସାରିଛି। ଥାର୍ଡ଼ ଅପଡ଼େଟ୍ ହେଉଛି ଯେ ଗୋଟେ ଡକ୍ଟରର କାହାଣୀ। ଏଇ କାହାଣୀକି ହାଇଟେକ୍ର 400 ଡକ୍ଟର ଷ୍ଟୁଡ଼େଣ୍ଟ, ଯେଉଁମାନେ ଏମବିବିଏସ୍ କରୁଛନ୍ତି, ସେମାନେ ଦେଖିଲେ। ସେମାନେ ତ ଦେଖିଲେ, କିନ୍ତୁ ସେମାନଙ୍କର ଯେଉଁ ରିଭ୍ୟୁ ନିଆଗଲା, ଯେତେବେଳେ ସବୁ ଡିଫରେଣ୍ଟ ଚ୍ୟାନେଲ୍ସ ଯାଇକି ସେଇଠି ପହଞ୍ଚା, ଯେଉଁ ୟୁଟ୍ୟୁବରେ ମୁଁ ଦେଖୁଥିଲି, ବହୁତ ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଏଇ ମୁଭି ଦେଖିଲା ପରେ ସେମାନେ ରିଅଲାଇଜ୍ କରୁଥିବେ ସେବା ମନୋବୃତ୍ତି କ'ଣ, ସେବା ମନୋଭାବ କ'ଣ। ଇଏ ହେଉଛି ଗୋଟେ ସମାଜର ଦର୍ପଣ। ଜଣେ ଓଡ଼ିଆ ଦର୍ଶକ ଭାବରେ ୟାଠୁ ଖୁସି ଆପଣମାନଙ୍କ ପାଇଁ ଆଉ କ'ଣ ବା ହେଇପାରେ?